ଯଦି ସବୁଠାରୁ ଭଲ ଆଇଁଷ ଖାଦ୍ୟ ମୋତେ ଯେଉଁଟା ଭଲ ଲାଗେ ସେ ହେଉଛି କଙ୍କଡ଼ା। କଣ ଆଣିଛ? ଆଜି କଙ୍କଡ଼ା ଆଣିଛି, ଦଶ ଗୋଡ଼ିଆ କଙ୍କଡ଼ା। କଙ୍କଡ଼ାର କଣ ଦଶ ଗୋଡ଼? ଗୋଟେ ବଡ ଗୋଡ଼ ଅଛି, ସେ କାମୁଡ଼ି ଏମିତି କାମୁଡ଼ି ଦେଲେ ଖଣ୍ଡିଆ ମଣ୍ଡିଆ ହେଇଯିବ, କିନ୍ତୁ କଙ୍କଡ଼ା ଝୋଳ ଭାରି ବଢ଼ିଆ, ତେଣୁ ଆଜି କଙ୍କଡ଼ା ଅଣା ହେଇଛି। ଦେଖାଯାଉ କେମିତି ତିଆରି ହେଉଛି, କେମିତି ସ୍ୱାଦ ଲାଗୁଛି। ତ ଆରମ୍ଭ କରିବା ରୋଷେଇ। ୟେସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି କରାହେବ କଙ୍କଡ଼ା। ତ ହେଇ ଦେଖନ୍ତୁ ଏଭଳି ଭାବରେ ସଫା ହେଇଗଲା, ଧୋଇ ଧାଇକିନା ବି ମୁଁ ଧୋଇ ଦେଇଛି ଆକୁ ଭଲ ଭାବରେ। ହଉ, ଆକୁ ଚାଲନ୍ତୁ ଏବେ ରୋଷେଇ କରିବା। ତେଲ, ହଳଦୀ ଆଉ ଲୁଣ, ଲଙ୍କା ଗୁଡ଼ା ଟିକେ ପଡ଼ିକି ଆକୁ ଭଲ ଭାବରେ ଭାଜିଦେବା। ଏବେ କି ହେଇଯାଇଛି, ଆକୁ ଏବେ ଆମେ ବାହାର କରିଦେବା, ବଡ଼ ଜାଗାରେ ବାହାର କରିଦେବା। ଜାଗାରେ ଯେଉଁ ଜାଗାରେ ଭଜା ହେଇଥିଲା ତାରି ଜାଗାରେ, କାରଣ ଇଟ ଗୁଡ଼ାକ ଅଛି, ତେଲ, ସୋରିଷ ତେଲ, ଭୃଷଙ୍ଗ ପତ୍ର, ସ୍ୱାଦ ଅନୁଯାୟୀ ହଳଦୀ, ଅଳ୍ପ ରାଗ ପାଇଁ ଲଙ୍କା ଗୁଣ୍ଡ, ଯାହାର ଯେତିକି ଦରକାର। ମସଲା ପକେଇଦେବା, ବଟା ହେଇଥିବ ମସଲା, ପିଆଜ, ଅଦା, ରସୁଣ, ଜିରା ଆଉ ଧନିଆ ଦେଇକି ବଟା ହେଇଛି। ଏବେ ପଡ଼ିବ ବିଲାତି। ମସଲା ସହିତ କଷି ହେଲେ ଭଲ ଲାଗିବ। ଘୋଡ଼େଇକି ଷ୍ଟିମ୍ରେ ଆମେ ଆ ମସଲା ଗୁଡ଼ାକ ସବୁ ଯେତକ ଅଛି ସେ ଭିତରେ ପଶିଲା ଭଳିଆ କରିଦେବା। ଏବେ କଷି ହେଇଗଲାଣି, ମଟନ୍ କିମ୍ବା ଚିକେନ୍ ଯେଉଁ ମସଲା ହେଲେ ପକେଇଦେବେ, ସେ
ସେ ଆହୁରି ବାସ୍ନାଟା ଆହୁରି ବଢ଼ିଆ ଲାଗିବ। ଏମିତିରେ ତ କଙ୍କଡ଼ା ଝୋଳର ବାସ୍ନାଟା ବହୁତ ବଢ଼ିଆ ଲାଗେ, ଆଉ ଝୋଳ ସହିତ ହିଁ ଖାଇଦେବାକୁ ଇଚ୍ଛା ହୁଏ। ଆପଣମାନଙ୍କୁ କଙ୍କଡ଼ା କେମିତି ଭଲ ଲାଗେ କହିବେ, କମେଣ୍ଟ ଦ୍ୱାରା ଜଣେଇବେ, ଆଉ ଆପଣମାନେ କଙ୍କଡ଼ା କେମିତି ତିଆରି କରନ୍ତି ମୋ ସହିତ ରେସିପି ମଧ୍ୟ ସେୟାର କରନ୍ତୁ। ଏବେ ପାଣି ପକାଇଦେବା, ଏବେ ପାଣି ପଡ଼ିଯାଇଛି, ଏବେ ଆମେ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆଥିରେ ଟିକେ ଗରମ ମସଲା ପକାଇବା, ତାପରେ ବନ୍ଦ କରିଦେବା। ଏବେ ଏଇଟା ହେଇଗଲାଣି, ଚଖିବା ପାଇଁ ସମୟ ଆସିଲା, ଦେବା ଚାଖିବା ପାଇଁ, ଆଉ ପଚାରି ବୁଝିବି ଯେ କେମିତି ହେଇଛି। କଙ୍କଡ଼ାର ମୁଖ୍ୟ କଥା ହେଲା ତାର ଝୋଳ, ଆଉ ଆଳୁ ଝୋଳ ମୋତେ ଏତେ ଭଲ ଲାଗେ କଙ୍କଡ଼ାର, ଆଉ ମାନେ ଯଦି ସବୁଠାରୁ ଭଲ ଆଇଁଷ ଖାଦ୍ୟ ମୋତେ ଯେଉଁଟା ଭଲ ଲାଗେ ସେ ହେଉଛି କଙ୍କଡ଼ା। କିନ୍ତୁ କଙ୍କଡ଼ାରେ ବେଶୀ ସମୟ ଲାଗେ ବୋଲି ମାନେ ବେଶୀ ସମୟରେ ଖାଇ ହୁଏନି, କିନ୍ତୁ ତା ଝୋଳର ବାସ୍ନା ଏତେ ଭଲ ଲାଗେ। ଆଉ ଡେରି ନ କରିକି ତାହେଲେ ଖାଇବା ଆରମ୍ଭ କରିବି। ଟିକେ ଝୋଳ ଭାତରେ ପକାଇଦେଲେ କେମିତି ମର୍ଜ ହେଉଛି ସେଇଟା ଆଗେ ଦେଖିବା। ମାମା ଏହାର ଗୋଟେ କଥାଟେ ଅଛି, ଯେତେବେଳେ କଙ୍କଡ଼ା ଆସେ ମାମାକୁ ଡକା ହବ, ମାମା ଆସିବେ ତାକୁ ସଫା କରିବେ, ତାକୁ ରୋଷେଇ କରିବେ, ତାପରେ ଯାଇକିରି ତମ ପସନ୍ଦର ହିସାବରେ ମାମା ବନେଇଥାନ୍ତି। ତ କୁହ ଆଜି ମାମାଙ୍କ ଭଳିଆ କରିବା ପାଇଁ ଚେଷ୍ଟା କରିଛି, ହେଇନଥିବ ବୋଧେ? ନାଇଁ ନା, ହେଇପାରିବନି ନା, ଭଲ ଲାଗୁଛି, ଭଲ ଲାଗୁଛି। ଝୋଳ ଆଳୁଟା ପୁରା ହେଉଛି ସିଝି ଯାଇଛି, ପୁରା ସିଝି ଯାଇଛି, ମାନେ ଯେତିକି ସିଝିବା କଥା ସିଝି ଯାଇଛି। ଦେନ୍ କଙ୍କଡ଼ା ଭିତର ଯେତେବେଳେ ଫଟେଇ ଦେଇଛ, ମାମା ଫଟାନ୍ତି ବୋଲି ମୁଁ ଦେଖିଛି, ଫଟେଇ ଦେଇଛି ଫାର୍ଷ୍ଟ ଟାଇମ୍ କଲି, ମୋତେ କେମିତି କେମିତି ଲାଗିଲା, ପୁରା ମସଲା ଗୁଡ଼ା ସବୁ ପଶି ଯାଇଛି, ସତରେ ଫାଣ୍ଟାଷ୍ଟିକ୍ ଲାଗୁଛି। ଆପଣମାନଙ୍କର ଭଲ ପାଇବା ଏମିତି ଆମ ସହିତ ରହିଥାଉ, ଆଉ ଯଦି କିଛି ଏପଟ ସେପଟ ହେଇଥାଏ ତାହେଲେ କହିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।